ମୁଁ ମାଲକାନଗିରିରେ ଫ୍ୟାଣ୍ଟମ୍ ୟୁଜ୍ କଲି। ଫ୍ୟାଣ୍ଟମ୍ କେବେଠୁ ୟୁଜ୍ ହେଇସାରିଲାଣି ଆମ ଅଲଗା ଇଣ୍ଡଷ୍ଟ୍ରିରେ। ଆର ଫ୍ରାଞ୍ଚାଇଜି ଆର ଏଇଟା ତିନିଟା ପାର୍ଟରେ ଆସୁଛି। କାହାଣୀ ଆରମ୍ଭ ହେଲା, କାହାଣୀ ଯୁଦ୍ଧ, ଦେନ୍ କାହାଣୀ ଶେଷ। ଫିଲ୍ମ ମାଲକାନଗିରି ରିଲିଜ୍ ହୋଇସାରିଛି, ଫ୍ୟାନ୍ଙ୍କ କ୍ରେଜ୍ ବି ଆପଣ ଦେଖୁଥିଲେ, କିନ୍ତୁ ଆଜି ଆମେ ଏଇ ଯେଉଁ ଫିଲ୍ମର ନିର୍ମାତା ଯିଏ ଫିଲ୍ମକୁ ପୁରା ପାଳି ପୋଷି ବଡ଼ କରୁଛନ୍ତି, ଆଜି ତାର ରିଜଲ୍ଟ ବି ଆସୁଛି। ଆମ ପାଖରେ ନିର୍ଦ୍ଦେଶକ ଅଛନ୍ତି ପୃଥ୍ୱୀରାଜ, ତାଙ୍କ ସହିତ ଆମେ ଡାଇରେକ୍ଟ କଥା ହେବା। କେମିତି ଥିଲା ଏକ୍ସପିରିଏନ୍ସ ଆଜିର ଯେଉଁ ମାହୋଲ ଦେଖିଲା ପରେ, କେତେ ସିଏ ଖୁସି ଅନୁଭକ୍ତ କରୁଛନ୍ତି, କ'ଣ କହିବେ ସାର୍? ଏଇ ଯେଉଁ ଫିଲ୍ମ ଆପଣ ଭାଇ କେତେ ଡେଡିକେସନରେ, କେତେ ଆପଣ ଗ୍ରାଉଣ୍ଡରେ କାମ କରିଥିଲେ, ଆଜି ତାର ରିଫ୍ଲେକ୍ସନ୍ କେମିତି ଦେଖୁଛନ୍ତି? ନାଇଁ ଆକ୍ଚୁଆଲି ବହୁତ ସର୍ଟ ପିରିୟଡ଼ରେ ଆମେ କାମ କରୁଥିଲୁ, 60 ଡେଜ୍ 70 ଡେଜ୍ ସୁଟିଂ କରୁଥିଲୁ, ତ ବର୍ଷା ପ୍ରୋବ୍ଲେମ୍ ଥିଲା, ବଟ୍ ଏକ୍ସପାଇଜେଡ଼ ପ୍ରୋବ୍ଲେମ୍ ବହୁତ ସାରା ଥିଲା, ବଟ୍ ସେଟା କିଛି ଫିଲ୍ ହୁଏନି। ସେଥିରେ ଟିମ୍ ଭଲ ଥିବ, ଆର୍ଟିଷ୍ଟ ମାନେ କୋପରେଟ୍ କରୁଥିବେ, ଟେକ୍ନିସିଆନ୍ ମାନେ କାମ କରୁଥିବେ, ତ ଡେ ନାଇଟ୍ କାମ ଥିଲା କି ଫ୍ୟାନ୍ସ ମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦଶହରାରେ ଆସିବାର ଥିଲା। ବାବୁସାନ ସାର୍ଙ୍କର ଦମନ ପରେ ଏ ସିନେମା ଆସୁଛି, ତ ମୋ ଉପରେ ବି ସେତିକି ପ୍ରେଜେଣ୍ଟ ପ୍ରେସର ଥିଲା କି ମୁଁ ଏ ସିନେମାକୁ ଆଉ ମୋ ଟିମ୍ ଭଲସେ ବନେଇବୁ। ତ ମୋଟୋ ଏହା କି ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଭଲ ସିନେମା କରିବାଟା ବହୁତ ଚ୍ୟାଲେଞ୍ଜିଂ କଥା, ବଟ୍ ଆମେମାନେ ହୋପ୍ଫୁଲି କରିପାରିଛୁ, ଆପଣମାନଙ୍କୁ ଭଲ ଲାଗୁଛି, ଆଜିର ରେସ୍ପନ୍ସ ବହୁତ ଭଲ ଅଛି, ସେପାଇଁ ବହୁତ ଖୁସି। ଫିଲ୍ମର ମୂଳ ଦୁଆ କେମିତି ପଡ଼ିଥିଲା, ଲେଖା କେମିତି, ଏଇ ଯେଉଁ ଆଇଡ଼ିଆ ଡି ଗ୍ଲାମ୍ ଲୁକ୍ ଦେବା, ଆଦିବାସୀ ଲୁକ୍ରେ ହିରୋହିନ୍ଙ୍କୁ ଆଣିବା, ସେଇ ଯେଉଁ ମାହୋଲରେ ଆମେ ତାଙ୍କୁ ବଞ୍ଚେଇବା, ଏଇସବୁ କାମ ଯେତେବେଳେ ଆସେ ନା, ଗୋଟେ ଡିରେକ୍ଟର ଉପରେ ବହୁତ ପ୍ରେସର ଥାଏ, ତ ସେଇଟାକୁ ଆପଣ କେମିତି ଟାକ୍ଟିକାଲ ହ୍ୟାଣ୍ଡେଲ୍ କଲେ ଆଉ ତାକୁ ଆଜି ଆପଣ ମାନେ ପରଦା ପର୍ଯ୍ୟନ୍ତ ଆଣିପାରୁଛନ୍ତି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି କାହାଣୀ, ଯେ କାହାଣୀ ଏ ପ୍ରଡ୍ୟୁସର୍ ଲେଖିଥିଲେ, ସ୍କ୍ରିନ୍ ପ୍ଲେ ଡାଇଲଗ୍ ଅମିତ କରିଛନ୍ତି, ତ ସେମାନେ ଏତେ ବଢ଼ିଆ ଜିନିଷ ଭାବିପାରୁଛନ୍ତି, ତାପରେ ମୋ ପାଖକୁ ଆସିଛି। ଆଉ ପ୍ରେଜେଣ୍ଟେସନ୍ ଆଉ ମେକିଂ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଗୋଟେ ସିନେମାର ଗୋଟେ କ୍ୱାଲିଟି ଥାଏ, ତାକୁ ବନେଇବା ପଡ଼ିବ। ଆମ ଇଣ୍ଡଷ୍ଟ୍ରି ପାଇଁ ସମସ୍ତ ପାଇଁ ଟ୍ୟାଲେଣ୍ଟ ଅଛି ଆଉ ପଇସା ବି ଅଛି, ତ ସିନେମା ବନେଇବା ପାଇଁ ଆକ୍ଚୁଆଲି ପଇସା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଯେତିକି କ୍ୱାଲିଟି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏକ୍ଜାକ୍ଟଲି, ମାନେ ଆଗରୁ ବି ଆମେ କହୁଛୁ, ଆମେ ଯେଉଁ ବି ଫିଲ୍ମ ଦେଖୁଛୁ, ଯେଉଁ ଡିରେକ୍ଟର ମାନେ ଅଛନ୍ତି, ତାଠୁ ଟିକେ ମୋତେ ହଟକେ ଲାଗିଥିଲା ଯେବେ ମୁଁ ଆପଣଙ୍କର ପ୍ରଥମ ଫିଲ୍ମ ଦେଖିଥିଲି ତାଣ୍ଡବ, ସେଇଠୁ ହିଁ ମୁଁ ଭାବିଥିଲି କିଛି ନା କିଛି ଆଗକୁ ଯାଇ ପୃଥ୍ୱୀରାଜ କରିବେ, ଆଉ ତାର ରିଜେକ୍ଟ ଏବେ ଯେମିତି ମାନେ ରିଜଲ୍ଟ ଏବେ ଆସିଛି ସାମ୍ନାକୁ, ଆଗକୁ ବି ଭାଇ ବୋଲି ଫିଲ୍ମ ଆସୁଛି, ତାର ଟିଜର୍ରୁ ମୁଁ ଫ୍ୟାନ୍ ହେଇଯାଇଛି, କିନ୍ତୁ ସେଇ ଯେଉଁ ଫିଲ୍ମ ଗୁଡ଼ାର ଯେଉଁ କନସେପ୍ଟ ଥାଏ, ତାକୁ ଯେଉଁ ଗୋଟେ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରିବା ପୃଥ୍ୱୀରାଜ ପାଇଁ କେତେ ଚ୍ୟାଲେଞ୍ଜ? ନାଇଁ ଇଜି ସାର୍, ଇଜି ମାନେ ମେନ୍ ଡିପେଣ୍ଡ କରେ ଚଏସ୍ ଉପରେ, ଯେ ଆମମାନେ କ'ଣ ଚଏସ୍ ଅଛି, ଆମମାନେ କେମିତି କ'ଣ ଖାଉଛେ, କ'ଣ ପିନ୍ଧୁଛେ, କ'ଣ ଦେଖୁଛେ, କ'ଣ ଫଲୋ କରୁଛେ, ଡିପେଣ୍ଡ କରେ ସେଗୁଡ଼ା ଉପରେ। ଇଜି ସିନେମା ମେକିଂ ଏତେ କଷ୍ଟ ବି ନୁହଁ, ବସ୍ ଚଏସ୍ ଦରକାର କି ଆମେ କେମିତି ପ୍ରେଜେଣ୍ଟ କରୁଛୁ, କ'ଣ ଅଡ଼ିଏନ୍ସ ଅପଡ଼େଟ୍ ଅଛି। ଆମେ ଏବେ ମୁଁ ମାଲକାନଗିରିରେ ଫ୍ୟାଣ୍ଟମ୍ ୟୁଜ୍ କଲି, ଫ୍ୟାଣ୍ଟମ୍ କେବେଠୁ ୟୁଜ୍ ହେଇସାରିଲାଣି ଆମ ଅଲଗା ଇଣ୍ଡଷ୍ଟ୍ରିରେ, ଆମ ପାଇଁ ଏଇଟା ନୂଆ, ଗୋଟେ ଦେଖେଇବାର ଦର୍ଶକଙ୍କୁ ଗୋଟେ ନଜର ରହିବା ପଡ଼ିବ। ହଁ, ତ ଆମ ପାଇଁ ନୂଆ, ଆମ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଗ୍ରୋଥ୍ କରୁଛି, ଏ ମାଲକାନଗିରି ହିଟ୍ ହେଲେ ଆଗକୁ ଅନ୍ୟମାନେ ବି ସାହସ କରିବେ, ବଜେଟ୍ ବଢ଼ିବ, ବଜେଟ୍ ବଢ଼ିଲେ ରେମୁନେସନ୍ ବଢ଼ିବ, ରେମୁନେସନ୍ ବଢ଼ିଲେ ଅପେ ଅପେ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଇଯିବ, ତ ଆମ ସମସ୍ତଙ୍କ ଫାଇଦା ହେବ। ତ ଏବେ ଯେଉଁ ଯେମିତି ଫିଲ୍ମରେ ଗୋଟେ ଅଛି କାହାଣୀ ଆରମ୍ଭ, ଏ କାହାଣୀ ଶେଷ ହେବ ନା ତାକୁ ଆଉ କ'ଣ ତାର ଫ୍ରାଞ୍ଚାଇଜ୍ ବନେଇବା ପାଇଁ ଚେଷ୍ଟା କରିବେ? ନା ନା, ଆର ଫ୍ରାଞ୍ଚାଇଜି ଆର ଏଇଟା ତିନିଟା ପାର୍ଟରେ ଆସୁଛି, କାହାଣୀ ଆରମ୍ଭ ହେଲା, କାହାଣୀ ଯୁଦ୍ଧ, ଦେନ୍ କାହାଣୀ ଶେଷ, ତ ଏଇଠୁ ହିଁ ଗୋଟେ ଆପଣ ମାର୍କ କରିଦେବେ। ଯେଉଁ ଷ୍ଟାଇଲିଶ୍ ଡିରେକ୍ଟର ଭାବେ ଏବେ ପାଦ ଦେଇଛନ୍ତି, ଆଉ ବହୁତ ଦିନ ହେଲା କାମ କରୁଥିଲେ, ଏବେ ମାଲକାନଗିରି ଯେତେବେଳେ ଏଇଭଳିଆ କ୍ରେଜ୍ ଦେଖିବାକୁ ମିଳୁଛି, ଏଇଟା ହିଁ ଦେଖିବାଯାଉ ତାଙ୍କ ତିନିଟା ପାର୍ଟରେ ଯେଉଁ ଫିଲ୍ମ ଆସୁଛି ମାଲକାନଗିରିକୁ କେଉଁ ପର୍ଯ୍ୟନ୍ତ ନେଉଛି, ଆଉ ଫ୍ୟାନ୍ଙ୍କ କ୍ରେଜ୍ କେତେ ଅପେକ୍ଷା କରୁଛି, ଯେମିତି ବଲିଉଡ଼ରେ ଥାଏ, ଯେମିତି ତେଲୁଗୁରେ ଥାଏ, ଫ୍ରାଞ୍ଚାଇଜ୍ ହେଇକି ଫିଲ୍ମ ଗୋଟିଏ ପରେ ଗୋଟିଏ ପାର୍ଟ ଆସିବ ଆଉ ଦର୍ଶକ ତାକୁ ମନ ଭରି ଦେଖିବେ, ଏଇଠି ବି ସେମିତି ଦେଖିବାକୁ ମିଳିବ ଯାହା ନିର୍ଦ୍ଦେଶକ କହୁଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।